ସାଙ୍ଗମାନେ ଆଜିର ଦିନଟା କେମିତି ଆରମ୍ଭ ହେଲା ଜାଣିଲେ ଆପଣ ବି ହସିବେ ଆଉ ମୋ ପାଇଁ ଟିକେ ସହାନୁଭୂତି ବି ଦେଖେଇବେ। ସକାଳୁ ସକାଳୁ କିଛି ଭାବିନଥିବେ ଆଉ ହଠାତ୍ ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବଡ଼ ଟାସ୍କ ଅଜାଡ଼ି ହୋଇପଡ଼ିବ। ସେମିତି କାମ କରିବା ଯେ କେତେ କଷ୍ଟ ସେଇଟା କେବଳ ଗୋଟେ ଗୃହିଣୀ ହିଁ ବୁଝିପାରିବ। ଆଜି ଯେତେବେଳେ ମୁଁ ରୋଷେଇ ଘରକୁ ଗଲି ଆଉ ଦେଖିଲା ବେଳକୁ ଆମ ପୋଲିସ ବାବୁ ଛାତ ବଗିଚାରୁ କାଟି ଆଣିଥିବା ପୋଇ ଶାଗ ପୁରା ଅଳିଆ ମଳିଆ କରିକି ଥୋଇ ଦେଇକି ପଳେଇଛନ୍ତି। ସେତିକିରେ କଥା ସରିନଥିଲା, ପାଖରେ ଗୋଟେ କଳା ଜରି ବନ୍ଧା ହୋଇପଡ଼ିଥିଲା। ପ୍ରଥମେ ତ ମୁଁ ଧ୍ୟାନ ଦେଇନଥିଲି, ବାସ୍ ଯାଇକି ଖୋଲିଲା ବେଳକୁ ତା ଭିତରେ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ। ସତ କହୁଛି ସାଙ୍ଗମାନେ, ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ଏତେ ଛୋଟ ଛୋଟ ଚିଙ୍ଗୁଡ଼ି ବାଛିବି କେତେବେଳେ, ପୋଇ ଶାଗ କାଟି ସଫା କରିବି କେତେବେଳେ, ଆଉ ଘରର ଅନ୍ୟ ସବୁ କାମ ସରିବ ବି କେତେବେଳେ। ମୁଣ୍ଡ ପୁରା ପାଗଳ ଭଳି ଲାଗୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆମ ପୋଲିସ ବାବୁ ମହାଶୟ ତ ସକାଳୁ ଖାଇ ପିଇ ଆରାମରେ ଅଫିସ୍ ପଳେଇଛନ୍ତି। ରାଗରେ ଫୋନ୍ ଲଗାଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍, କାରଣ ସେ ମିଟିଂରେ ଥିଲେ। ମୋର ଏଣେ ରାଗ ପୁରା ସପ୍ତମ ସ୍ୱର୍ଗରେ। ସାଙ୍ଗମାନେ, ଆମ ପୋଲିସ ବାବୁ ଆସିବା ପୂର୍ବରୁ ସେଇ ପୋଇ ଚିଙ୍ଗୁଡ଼ି ତରକାରୀ ବାସ୍ନା ଆଉ ଗରମ ଗରମ ଭାତ ପୁରା ରେଡ଼ି ହୋଇସାରିଥିଲା। ଆଉ ରୋଷେଇ ସରିଲା ବେଳକୁ ମୋ ରାଗ ବି ଶାନ୍ତ ହୋଇସାରିଥିଲା। ସତ କହିବାକୁ ଗଲେ ଆମ ଦୁହିଁଙ୍କର ବା ମୋର ଆଉ ଆମ ପୋଲିସ ବାବୁଙ୍କର ରାଶି ଗୋଟିଏ। ସେଥିପାଇଁ ଆମ ଭିତରେ ସେମିତି କିଛି ବଡ଼ ତୁତୁ ମେମେ ହୁଏନି। ଆମେ ପରସ୍ପରକୁ ବହୁତ ଭଲ ଭାବରେ ବୁଝିନେଉ। ସକାଳର ସେଇ ଛୋଟ ରାଗ ରୋଷେଇ ଶେଷରେ ଗୋଟେ ସୁନ୍ଦର ଆଉ ସ୍ୱାଦିଷ୍ଟ ପୋଇ ଚିଙ୍ଗୁଡ଼ି ଝୋଳରେ ପରିଣତ ହୋଇଗଲା। ଶବ୍ଦ ଯେଉଁଠି ନୀରବ ହୋଇଯାଏ ସେଇଠି ଅନୁଭୂତିର କଥାବାର୍ତ୍ତା ଆରମ୍ଭ ହୁଏ। ସମ୍ପର୍କର ସବୁଠାରୁ ସୁନ୍ଦର ରୂପ ହେଉଛି ନିଜ ମନର ଗହନ କଥାକୁ ଓଠରୁ ଖସିବା ପୂର୍ବରୁ ଅନ୍ୟ ଜଣଙ୍କ ହୃଦୟ ବୁଝିନେବା। ଆଜିର ଏହି ଛୋଟ ମଜାଦାର ଘଟଣାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିଲେ ଲାଇକ୍ କମେଣ୍ଟ ସେୟାର କରି ମୋତେ ବହୁତ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।